ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ରାତିରୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୁହଁ ବି ଫୁଲି ଯାଇଥିଲା। ତ ଆଜି ମୁଁ ଘରକୁ ପଳେଇଯିବି। ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ଯାଉଛି ମୁଣ୍ଡ ଧୋଇକି, କାରଣ ଆଜି ଏକତାବାର ଥିଲା, କାଲି ଜାଗର। ସେଥିଲାଗି ମୁଣ୍ଡ ଏକା ସବୁ ଧୋଇକି ଗାଧେଇ ପଡ଼ିଛି। ତାପରେ ଏଇ ଝିଅଟା ଖାଇତେ ବସିଥିଲା, ମୁଁ ତା ସହିତ ଲାଗୁଥିଲି। ସେ ସେ କହୁଥିଲା ମୁଁ ଖାଇବ, ତାକୁ ଛଡ଼େଇ ନେଉଥିଲି। ସେ ମୋତେ ରାଗି ମନା କରୁଛି, ନା ନା, ମୋତେ ଦେଇଦିଅ। ସେଇଠି ଖାଇତେ ବସିଥିଲେ। ତାପରେ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଆଜିକୁ 10 ଦିନ ହେଲା ମୁଁ ଘରକୁ ଯାଇନି। ମୋ ମାଆର ମନ ଜମା ମାନୁ ନାହିଁ, ତୁ କେତେବେଳେ ଆସିବୁ, ଖାଲି ବାରମ୍ବାର କଲ୍ କରି କହୁଥିଲା। ତ ମୁଁ ପଳେଇ ଘରକୁ ଆଜି। ଏକରେ ବି ଦେହଟା ଭଲ ନାହିଁ ନା। ଆମେ ଗାଁ ରାସ୍ତା ଦେଖିଲା ବେଳକୁ ଆମ ଗାଁ ରାସ୍ତା କାମ ହେଉଛି, ତାକୁ ବହୁତ କଷ୍ଟରେ ପାରେଇକି ଗଲୁ। ଯାଇସାରିଲା ପରେ ଖୁସି ଲାଗେ ନା, ଯଦି ଆମେ ବର୍ଷ ବର୍ଷ, ମାସ ମାସ ବି, କିଛି ଦିନ ବି ହଉ ବାହାରେ ଥାଇ ଘରକୁ ଯାଉ, ସେ ଖୁସି ଲାଗେ ନା। ମୋତେ ବି ସେମିତି ଖୁସି ଲାଗିଲା। ବାସ୍ 10 ଦିନ ଛାଡ଼ି ରହିଥିଲେ ମୋତେ ଖୁସି ଲାଗୁଛି ବହୁତ। ସେଟା ଗଲାବେଳେ ସୁନ୍ଦର ଦେଖାଲି ମୋ ସାଙ୍ଗ ତା ମାଆଙ୍କ ସହିତ ଘରକୁ ଯାଉଥିଲେ। ଆମେ ବି ପଳେଇ ଆସିଲୁ ଆମ ଘରକୁ। ଦ୍ୱିପହରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଖାଉଥିଲୁ। ଆଇଟମ୍ ହେଇଥିଲା ଅରୁଆ ଭାତ, ଡାଲମା, ନାଡ଼ି ଆଳୁ ଝୋଳ, ଶାଗ। ଆମେ ସବୁ ଖାଉଥିଲୁ କାକି ଘରେ। ଏ ସାନ ଭଉଣୀ, ଭାଇ, ଆପଣମାନେ ଜାଣିଥିବେ। ଇଏ ତ ମୋ ମଝିଆ ଭଉଣୀ, ଇଏ ଜେଜେମା ଆଉ ଇଏ କାକି, ଇଏ ମୋ ମା। ମୋ ମାଆକୁ କହିଲେ ସେ କ୍ୟାମେରାକୁ ଅନେଇଲାନି। ତାପରେ ରାତିକା ପାଇଁ ଏଠି ମୁଁ ବଡ଼ି ଭାଜି ଦେଉଛି। ଅରୁଆ ଭାତ ପଖାଳ ଖାଇବ ନା, ତ ବଡ଼ି ଭାଜି ଦେଉଛି। ଏଠି ସୀମା ମୋର ଭିଡ଼ିଓ ବନାଉଛି। ମୋ ମୁଣ୍ଡ ଜୋରରେ ବିନ୍ଧୁଛି, ସେ ମୋର କହୁଛି ହାଇ କର, ଇଏ କର, ଛାଡ଼। ତାପରେ ଭାତ ଆସିଥିଲା, ଏଠି ପଖାଳ ହେଇଥିଲା। ପଖାଳ ସହିତ ଶାଗ, ତା ସହିତ ବଡ଼ି ଚୁରା, ତାପରେ ବିଲାତି ଆଉ ବଡ଼ି ପକେଇ ମା ଚଟଣି କରିଥିଲା, ଖାଇଥିଲି। ଖାଇସାରିଲା ପରେ ଆରାମସେ ଶୋଇଲି। ଆଜିର ଭିଡ଼ିଓକୁ ମୁଁ ଏଇ ରଖୁଛି। ଲାଷ୍ଟ ଯାଏଁ ଦେଖିବେ, ନିହାତି କମେଣ୍ଟ ଜଣେଇ କେମିତି